ନା ସାଙ୍ଗମାନେ, ଆଉ କୁମାର ପୂର୍ଣ୍ଣିମାର ଶୁଭେଚ୍ଛା ସମସ୍ତଙ୍କୁ। ମୋ ପାଇଁ ଆଜି ଆଉ ଗୋଟେ ସ୍ପେଶାଲ୍ ଦିନ। ସକାଳୁ ସକାଳୁ ଉଠି ସ୍ୱାମୀଙ୍କ ପାଇଁ କାଲି ଆଣିଥିବା ନୂଆ ଡ୍ରେସ୍ ହଳେ କାଢ଼ିକି ରଖିଥିଲି। ଆଜି କହିଛି ଯେ ସ୍ପେଶାଲ୍ ଦିନ। ତାପରେ ମୁଁ ଏଠି ଆଳୁ ପରଟା ବନେଇ ସ୍ୱାମୀଙ୍କର ଅଫିସରୁ କଲ୍ ଆସିଲା ବେଳେ ଟିଫିନରେ ପୁରେଇ ଦେଇଦେଲି। ସେ ନୂଆ ଡ୍ରେସ୍ଟିକୁ ପିନ୍ଧି ବି ବାହାରିଗଲେ। ଆଉ ଏଠି ଗଲାବେଳେ ସାଙ୍ଗରେ ପାଣି ଡ୍ରମ୍ଟେ ନେଇକି ଯାଇଛନ୍ତି, ଫେରିଲା ବେଳକୁ ପାଣି ଆଣିବେ। ଆଉ ଏଇଠି ମୁଁ କିଛି କାବୁଲି ଚଣାକୁ ବତୁରେଇ ଦେଲି ରାତି ପାଇଁ। ତାପରେ ମୁଁ କ'ଣ କଲି ନା, ଆଳୁ ପରଟା ଥିଲା ଖାଇଦେଲି। ଖାଇଦେଇ ଆସିଲି। ଯେହେତୁ ଘର ଚେଞ୍ଜ କରୁଛି, ସବୁ ଜିନିଷ ମୁଁ କଢ଼ାକଢ଼ି କରିନି, ସାଇଜ୍ କରିନି। ମୋର ଏଇଠି କିଛି ଲଗାଲଗି ଜିନିଷକୁ ପ୍ରଥମେ ବାହାର କରି ରଖିନେଲି। ତାପରେ କାଲି ଆଣିଥିବା ପିଜୁଳିଟିକୁ କାଟି ଦେଖେ ତ ଦେଖନ୍ତୁ, କେମିତି ପୁରା ପଚରା ଖରାପ ପିଜୁଳିଟେ ଦେଇଛି ସେ ଲୋକ। ତ ତାକୁ ସବୁ କାଢ଼ିଦେଲି, ଫୋପାଡ଼ି ଦେଲି। ତାପରେ ଏଇଠି ଆଉ ଗୋଟେ ପିଜୁଳି କାଟିକି ମୁଁ ଟିକେ ଖାଇଦେଲି। ଆଉ ମୁଁ ଟିକେ ସଜ ହେବି ବୋଲି ବାହାରିଲି। ଗୋଡ଼ରେ ଆଉ ହଳେ ଝୁଣ୍ଟିଆ ପିନ୍ଧିଦେଲି। ଝୁଣ୍ଟିଆ ପିନ୍ଧି ସାରି ଏଇଠି ବାହାର କଲି ଅଳତା ଲଗାଇବା ପାଇଁ। ମୋତେ ତ ଅଳତା ଲଗାଇବାକୁ ବହୁତ ଭଲ ଲାଗେ ଆଉ ମୋ ପାଦ ବି ସୁନ୍ଦର ଦେଖାଯାଏ। କିନ୍ତୁ ବହୁତ ଦିନ ହେଲାଣି ଲଗେଇ ନଥିଲି, ଲାଷ୍ଟ ଲଗେଇଥିଲି ରଜରେ। ତ ସେଥିପାଇଁ ଆଜି ଟିକେ ଅଳତା ବାହାର କରିକି ଲଗେଇଦେଲି। ଆଉ ଅଳତା ଲଗେଇଲେ କ'ଣ ଖାଲି ଭଲ ଦେଖାଯିବ ନା, ନେଲ୍ ପଲିସ୍ ନ ଲଗେଇଲେ? ତ ଏଇଠି ଅଳତା, ନେଲ୍ ପଲିସ୍ ଦୁଇଟା ଯାକ ପିନ୍ଧିଦେଲି। ପିନ୍ଧି ଦେଇ ସାରିକି, ଯେହେତୁ କହିଛି ନା ଘର ଚେଞ୍ଜ ହେଉଛି, ତ ଏଇଠି କପଡ଼ା ପତ୍ର ବି ସବୁ କାଢ଼ିକି ସାଇଜ୍ କରିଦେଲି। ଯେଉଁ କପଡ଼ା ଆମେ କେବେ କେବେ ପିନ୍ଧିବୁ ତାକୁ ଗୋଟେରେ, ଆଉ ଯେଉଁଟା ଏଇ ପାଖ ପାଖକୁ ପିନ୍ଧିକି ଯିବୁ ତାକୁ ଆଉ ଗୋଟେ, ଏମିତି ଦୁଇଟା ଟ୍ରଲିରେ ପୁରେଇ ରଖିଦେଲି। ଆଜି କହିଛି ନା ଗୋଟେ ସ୍ପେଶିଆଲ୍ ଦିନ, ଆପଣମାନେ କହିବେ ସେ ସ୍ପେଶିଆଲ୍ ଦିନଟି କ'ଣ ଏଇ ଭିଡ଼ିଓରୁ। ତ ଏଇଠି ସବୁ ରଖି ରାଖିଦେଲି। ରଖି ସାରିକି ମୁଁ ଆସିଗଲି ଖାଇବା ପାଇଁ। ଖାଇବାରେ ମୁଁ ଆଜି ଆଉ କିଛି ବନେଇନି, ପଖାଳକୁ ଆଳୁ ଚକଟା ଖାଇଦେଲି। କମେଣ୍ଟରେ କହିବେ କ'ଣ ଦିନ।